ଉନ୍ନତି ହବ ନା ଆପଣଙ୍କୁ ଧର୍ମ ଅର୍ଜନ କରିବାକୁ ପଡ଼ିବ। ଧର୍ମ କ'ଣ? ଧର୍ମ ତ ହଉଛି ଏଇଆ ଯେ ତୃତୀୟ ସ୍କନ୍ଦ ଭାଗବତରେ କପିଳ ମୁନି ଯେତେବେଳେ ମା ଦେବହୂତିଙ୍କୁ କହିକି ଜଙ୍ଗଲକୁ ବାହାରୁଛନ୍ତି ତପସ୍ୟା କରିବା ପାଇଁ, ସେତିକି ବେଳେ ମା ଦେବହୂତି ପଚାରିଛନ୍ତି କପିଳ ମୁନିଙ୍କୁ, ପୁଅକୁ ପଚାରୁଛନ୍ତି ଧର୍ମ କାହାକୁ କୁହାଯାଏ। କାହିଁକି ନା କପିଳ ମୁନି ବାର ବର୍ଷ ବୟସରେ ଯେତେବେଳେ ଜଙ୍ଗଲକୁ ବାହାରିଲେ ତପସ୍ୟା କରିବା ପାଇଁ, କପିଳ ହେଉଛନ୍ତି ସ୍ୱୟଂ ଭଗବାନ, ଯାଇ ମା ଦେବହୂତିଙ୍କୁ କହିଛନ୍ତି ମା ମୁଁ ଜଙ୍ଗଲକୁ ଯିବି ତପସ୍ୟା କରିବା ପାଇଁ, ସେଇଠି ମା କାନ୍ଦି ପକେଇଛନ୍ତି ଧନରେ, ମୁଁ ଏ ଗର୍ଭରୁ ତତେ ଜନ୍ମ ଦେଲେ ମଧ୍ୟ ମୁଁ ଜାଣିଛି ତୁ କିଏ ବୋଲି। ହଉ ଠିକ ଅଛି, ମୁଁ ତ ତତେ କେବେ ରଖିପାରିବି ନାହିଁ, କିନ୍ତୁ ଏ ଜଙ୍ଗଲକୁ ଯିବାର ଅବ୍ୟବହିତ ପୂର୍ବରୁ ଧନ ତୁ ମତେ କିଛି ଧର୍ମ ଶିକ୍ଷା ଦେଇକି ଯା। ସେଇଠି କପିଳ ମୁନି ଧର୍ମ ଶିକ୍ଷା ମା ଦେବହୂତିଙ୍କୁ ଦଉଛନ୍ତି। ମା ଧର୍ମ ପ୍ରଥମ ସୋପାନ ହଉଛି ଗୁରୁ ଗୁରୁଜନ ଏବଂ ବାପା ମାଙ୍କୁ ସମ୍ମାନ ଦେବା। ସଜ୍ଜନ ଯାହା ବର୍ତ୍ତମାନ ସମାଜରେ ଆଉ ନାହିଁ ସରିଗଲାଣି, କ୍ୱଚିତ ଅଛି, ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ଅହବିକାର ଗର୍ବରେ ସମସ୍ତେ ଫାଟି ପଡ଼ୁଛନ୍ତି ଯେ ବାପା ମାଙ୍କୁ କେହି ଆଉ ପଚାରୁ ନାହିଁ। ଜୀବନ୍ତ ଦେବତା ହେଲେ ବାପା ମା, ଗୁରୁଜନଙ୍କୁ ତ ସମ୍ମାନ ନାହିଁ। ସାଇ ପଡ଼ିଶାରେ ଯଦି କାହାର ପୁଅ ବାହାରେ ଚାକିରି କରିଛି, ଆସିଲା ପରେ ସାଇ ଲୋକ ଚାହି ବସିଥିବେ ଅମକର ପୁଅ ଏଡ଼ ବଡ଼ ଇଞ୍ଜିନିୟର ହେଇଛି, ଡାକ୍ତର ହେଇଛି, ଏଡ଼ ବଡ଼ ଅଫିସର ହେଇଛି, ଆମକୁ ଟିକେ ନମସ୍କାର କରିକି ଟିକେ ମାଇନ ହେଇକି ଟିକେ ପଚାରନ୍ତାନି? ଆପଣ ସିନା ଗୁରୁଜନଙ୍କୁ ପ୍ରଣାମ କଲେ ସେ ଆଶୀର୍ବାଦ କରିବେ, ତେଣୁକରି ଆମେ ବୁଝିପାରୁନେ ଆଶୀର୍ବାଦ ଶବ୍ଦର ଅର୍ଥ କ'ଣ। ଗୁରୁଜନଙ୍କୁ ସମ୍ମାନ ଦେବାର ଅର୍ଥ କ'ଣ? ବାପା ମାଙ୍କୁ ପଚାରିବାର ଅର୍ଥ କ'ଣ? ବାପା ମା ଇଏ ହେଲେ ଜୀବନ୍ତ ଦେବତା, ସେ କଥା ଆମ ଭିତରେ ନାହିଁ। ତେଣୁ ଏ ତୃତୀୟ ଅଧ୍ୟାୟରେ କର୍ମଯୋଗରେ ଭଗବାନ ଯୋଉ ବୁଝାଉଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ କର୍ମ ଦ୍ୱାରା ଏ ସଂସାର ଲୋକମାନେ ଯୋଗ ହେବେ, ଏ ଆତ୍ମା ପରମାତ୍ମା ସହିତ ମିଶିବ, ମୁଁ ହେଲି ପରମାତ୍ମା, ଏ ସମସ୍ତେ ହେଲେ ଆତ୍ମା, ତାହେଲେ ଏ ଆତ୍ମା ପରମାତ୍ମା ସହିତ କେମିତି ମିଶିବ? ଆପଣ ମନ୍ଦିରକୁ ଯାଇ ଧ୍ୟାନ ସ୍ତୋତ୍ର ପଢ଼ି କାନ୍ଦି ପକେଇଲେ ତା ନୁହେଁ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ସେ ସତ୍କର୍ମ। ଆପଣ ଭେଡ଼ ବୁଝନ୍ତୁ ସାଧାରଣ ମୂଲିଆ କିଏ ହେଇକି, କିମ୍ବା ଆପଣ ଆଏସ୍ ଅଫିସର ହୁଅନ୍ତୁ, ଆପଣ ଯେକୌଣସି କର୍ମରେ ଲିପ୍ତ ରୁହନ୍ତୁ ନା କାହିଁକି, ଆପଣଙ୍କର ଯଦି କର୍ମରେ ସତ୍ ନାହିଁ, କର୍ମରେ ନିଷ୍ଠା ନାହିଁ, ଆପଣଙ୍କ କର୍ମରେ ଯଦି ପବିତ୍ରତା ନାହିଁ, ତାହେଲେ ଆପଣଙ୍କୁ ଭଗବାନ କେବେ ହେଲେ ଗ୍ରହଣ କରିବେ ନାହିଁ। କାହିଁକି ନା ଭଗବାନଙ୍କୁ ଜାଣିବାକୁ ହେଲେ ସେତିକି ନିଜ ମନ ଭିତରେ ନିଜର ଚରିତ୍ର, ନିଜର ବ୍ୟବହାର, ନିଜର ମାନୁଭୂତି, ନିଜର ଜ୍ଞାନ, ବାପା ମାଙ୍କ ଗୁରୁ ଗୁରୁଜନ ଦେବତା ବ୍ରାହ୍ମଣ ମାନୁଭୂତି ଏସବୁ ଆପଣଙ୍କର ଦରକାର। କାହିଁକି ନା ଗୁରୁଜନଙ୍କର ବିନା ଆଶୀର୍ବାଦରେ ଆପଣ ମଣିଷ ହେଇପାରିବେନି, ବାପା ମା ହେଲେ ତ ପ୍ରଥମ ଦେବତା। ଯାହାଙ୍କ କଥା ଆଜିକାଲିର ପିଲାମାନେ ଶୁଣିବା, ବୁଝିବା ଏବଂ ତାଙ୍କ କଥାକୁ ମାନିବା ଇଏ ସମ୍ପୂର୍ଣ୍ଣ ଉଭେଇ ଗଲାଣି। ବାପା ମା ହେଲେ ଜୀବନ୍ତ ଦେବତା, ତାଙ୍କ କଥା ବୁଝିବା ଏସବୁ ଆଉ ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି ଜୀବନ୍ତ ଦେବତା ମାଗଇ ଭୋଗ ନ ଦେ ତୁହେ ଅନ୍ୟ ଦେବତାକୁ କରୁଛୁ ପୂଜା ଘଣ୍ଟି ଭଜାଇ ଅନ୍ୟ ଦେବତାଙ୍କୁ କରୁଛୁ ପୂଜା ଘଣ୍ଟି ଭଜାଇ ଅନ୍ୟ ଦେବତାଙ୍କୁ କରୁଛୁ ପୂଜା ଘଣ୍ଟି ଭଜାଇ। ଆପଣଙ୍କର ତ ବେଦରେ କୁହାଗଲା ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଯେ କେ ଚାଷମତ ଶ୍ରେୟାଂଶ ବ୍ରାହ୍ମଣ ତେଷାମ ପ୍ରୟାସନ ପ୍ରଶସିତବ୍ୟମ୍। ଇଏ ହେଲେ ଜୀବନ୍ତ ଦେବତା, ପ୍ରଥମ ଦେବତା, ମୋ ବୋଉ ହଉଛି ମୋର ପ୍ରଥମ ଦେବତା। ସଜ୍ଜନ କର୍ମ ତ ଏଇଆ ଆମେ ବୁଝିବା ଦରକାର, କେତେ କଷ୍ଟ କରି ମୋ ବୋଉ ତା ଗର୍ଭରେ ରଖି ମତେ ଭୂମିଷ୍ଠ ଯେତେବେଳେ କରେଇଲା, ସେ ପ୍ରସବ ବେଦନାକୁ ଭୁଲି ଯାଇ ମୁଁ ତଳେ ପଡ଼ିଯାଇଛି, ମୋର କୋମଳ ପାଟିଟିଏ, କୋମଳ ଆଖିଟିଏ, କୋମଳ ମୁହଁଟିଏ,
से सुंदर भाव बोछी तार खाद्य मो मुह को लगे दौर कहीं मो बो विचार करो छुआटा बेस समय तले पड़गले काले तार जीवन चली केवल से नुह तार खाद्य शैल खाद्य मो मुह लगे पुणी मत पोछा पोछी कर बड़ करे धीरे मुझे जानी पारुनी ए संसार विषय सागे सागे जन्म हो मोरी मार कोल परिपालित परिवर्धित होती पांच वर्ष पर्यंत राति सारा मो बोर सेज लुगा पटारे सब मुश्रा कर मो बो के चिंता करूना घर समस्त कपड़ा सरीगले मो बो कौन करा ता छाती मत पकई दौची ये हूँ मार कर्तव्य माँ के छुआ को तले टिके पकई दब ना कि आम कौन करुचे पु बोहू हो आमे प्रति जहा कर ठीक करुचे तो मुझे बड़ हली बापा मोर न खाई मत खावा देपा मोर न पिंधिक मत पिंधवा देपा मोर हाथ धरी नहीं कि स्कूल पहुंचे देले मु स्कूल रु छोट पा आसला बेल को काले मत डर मार पी अध जाए स्कूल जाए जाए ठिया मत आते कष्ट कले मो बापा ये हूँ जीवंत देवता से उपनिषद कहगला तैतरीय उपनिषद मातृदेव भव पितृदेव भव आचार्य देव भव गुरु हूँ जीवंत देवता तेतीस कोटी देवता अच्छा तेतीस प्रकार देवता जल देवता ये माने जीवंत देवता तेणु ये कर्म को आम बुझा दरकार जानवा दरकार जहाद्वारा कि आप कर्म जाग हे से मनुष्य गर्व अहंकार को भगवान तो केवे सही पारती मनुष्य केतोटी कथार भगवान हसी दिंती केत हसंती ना भाई भाई भितर गड़ापड़ा है कड़ी इंचे जगह सका से जिते बड़े कड़ी पक दौड़ी पक गड़ापड़ा हूँ मोर एठ मोर एठ बोली से भगवान हसी दिंती हे मूढ़ मनुष्य तुम मान जाना दरकार तुम्हें किसी दिन ये अतिथि है आसिक ये घर रही चो ये घर बाड़ी की तुम्हें जगवाई मुझक पठे मोर बिना निर्देश गचर पत्र भी हलेना ये कथा कौन तुम्हें बुझी पार न भगवान से बड़े हसी दिंती आते हसी दिंती ना घरे जड़े रोगाक्रांत लोक को नहीं जिते बड़े डाक्तरखाना पहुंचती डाक्तर बाबू पाखे रोगी को देखे टेबुल बीड़ा बीड़ा टंका थोदे कहते डाक्तर बाबू तुमर केते टंका दरकार कह मो रोगी की भल कर दि डाक्तर बाबू भी बुझी पारंती ना लिखि चलती प्रेस्क्रिप्शन व्यस्त हुआना कारण से टंका देखी था मु तुम रोगी की भल करदेवी भगवान से हसी दिंती कहते आरे मूढ़ रखिला बाला मुला बाला मोर बिना निर्देश गचर पत्र भी हले ना तेणु सज्ज भगवान मनुष्य यही कथार हसी दिंती आज गर्व आज अहंकार आम भितर युवकत्व अच्छी से सब चली आम जानवा दरकार मोर बड़ भाग्य मो बापा बो अच्छा से सब चली बुझा दरकार यही जन्म हो आम तीनो कर्म करने जे मते जे जन्म से माने मरवा पूर्व मुझे कष्ट मारि ना बिना सेवार छाड़ी ना एवं जो मान को नहीं मु खुशी हूँ जो पिला माने ये शिक्षा देवी एभली संस्कार देवी जे कि धपावाज टाउटर जिदिघोर क्रोधी एवं मिछुआ लाछुआ सन्सवादी न हूँ तृतीय कथा हूँ समाज पर मुझे कि भगवान तो यही आमको पठे ना ये हूँ आम कर्म यही कर्म द्वारा आपगे से अनेक शिक्षा दि जाए